हेलो एवरीवन, समस्त स्वागत बीएल लर्नर यूट्यूब चैनल को। आज आम पढ़ा नीड्स एंड प्रॉब्लम्स एंड चाइल्डहुड एंड एडोलेसेंट विषय में, जोटा कि गोटे इंपोर्टेंट टॉपिक रहिबो। तबे देखिबा नीड्स आउ प्रॉब्लम कौन रही चाइल्डहुड स्टेज रे आउ एडोलेसेंट स्टेज रे। एडोलेसेंट पीरियड इज द स्ट्रेस एंड स्ट्रम पीरियड, याकू कहिथिले स्टैनले हॉल। एडोलेसेंट पीरियड होउची स्ट्रेस एंड स्ट्रम रो पीरियड बोली स्टैनले हॉल कहिथिले। मन रखिबो एटाकु, एथिरु क्वेश्चन आसे, दुई प्रकार क्वेश्चन हो पार। कौ पीरियड को स्ट्रेस एंड स्ट्रम पीरियड कहा जाए? आंसर रहिबो एडोलेसेंट पीरियड। नले पड़िबो एडोलेसेंट पीरियड को स्ट्रेस एंड स्ट्रम पीरियड बोली किए कहते? आंसर रहिबो स्टैनले हॉल। आउ आम तो समस्ते जानिछु एडोलेसेंट पीरियड को ट्रांजिशनल पीरियड बोली कहा जाए। तो यहाँ मन रखिबो कौ पीरियड को ट्रांजिशनल पीरियड कहा जाए, क्वेश्चन आसे। आउ काहेकि ट्रांजिशनल पीरियड कहा जाए ना, पिला ये चाइल्डहुड रे भी न थाए कि एडल्टहुड को भी जाई न थाए, सेथिपई आकु कहौ छी ट्रांजिशनल पीरियड। एटा ट्रांजिशन मेंटेन करे, सेथिपई आकु कहा जाउ छी ट्रांजिशनल पीरियड, मने रखिबो। नेक्स्ट देखिबा नीड्स एंड प्रॉब्लम्स ड्यूरिंग चाइल्डहुड, कौन नीड रही छी आउ कौन प्रॉब्लम्स रही छी चाइल्डहुड रे। प्रथमे देखिबा, प्रथमे नीड्स देखि नबा आवश्यकता कौन रही छी पिलार। पिला कौन आवश्यकता करे ना निरापत्ता, सिक्युरिटी। सिक्युरिटी अर्थ हो छी निरापत्ता। पिला सेफ्टी आशा करे, जो भी सी निरापद फील कर, सेफ फील कर, से जगह सी निजक एक्सपोज कर, निजे भल भाव खेली पार, पाठ पढ़ी पार, निजर कथा को सी मन कथा अंपाखे पार। तो सेफ्टीटा निहाती भाव में जरूरी। देखिए जदि स्कूल टीचर कौ टीचर ताको गाली देती, सी आउ थे से टीचर आसे से डर पाखक जीवन कि कथा कहना, पाठ न बुझिपारे पचार ना, तो सही सी निरापद फिल कैना। सेमती घरे जदि बापा माँ ताको भल भाव हैंडल करते, देखिए से स्कूल कौन हो आसिक सांगे सांग कहीदेव आज एमती है कि आउ कौन इनसीडेट सब सी कहीदेव। कितु जदि बापा ताको रागुंट कि रागिकी अनौं कि गाड़ी दौंस, देखिए से बापा पाखे सेफ फिल करना। बापा आसे माँ पाखक दौड़ी पलि आस जाणी हो, तो से जिनस पिला जो सेफ फिल कर निजक सेक्सपोज कर। तापर स्टेबिलिटी, स्टेबिलिटी कौन ना पिलार माइंड सब बड़े सान बड़े फ्लक्चुएट होता है, गोटे जगह कन्स्टांट से न था, कन्स्टांसी मेंटेन कर पारे ना। तो से जिनसा आम शिखेवा, से जिनसा से आवश्यकता कै कहीं परवर्ती मुहूर्त से लाइफ काम आसो। देखो गोटे तार मन न थे यही खेलना धरिक खेल थो, आउ टे समय पर आउ गए खेलना धरिक खेल थो, गोटे टाइम पाँच दस मिनट धरी जदि सी कंडे धरिकी खेलुची आउ टे पर कंडेटा भल लगे, तो से स्टेबिलिटी तार न था। से टाइप इमोशन उपरे भी तार स्टेबिलिटी न था, केत छोट कथा कांदुची आउ टे पर भूलैदे पुणी सी हसुची टाइप रो। तो आम स्टेबुल कराइबा प्रथम, और सेटा केमती हे पेरेन्ट्स भल पाइबा टीचर भल पाइबा यू द्वारा तार भितर कनसीस्टेन्सी स्टेबिलिटीटा आसीज। भल भाव जब तुम्हें गेल कथा कह तेब से जिनस को शुण स्टेबुल र, तो निहाती भाव में स्टेबिलिटा दरकार, सी इमोशनाली हो किंबा जेकोसी गोटे एक्टिविटी हो। तापर देखो इमोशनल सपोर्ट, पिला इमोशनल सपोर्ट चाहि था, इमोशनल सपोर्ट न कले आम एम्पाथेटिकली डील जदि ता सहित न करवा तेज सी तार प्रोब्लेम आसिक कहना। स्कूल जहाँ हो सी जदि आसिक माँ पाखे कहूँ, पिला जदि आसिक माँ पाखे कह माँ जदि पूरा इंटरेस्ट सहकार शुणिले आ सहित एम्पाथेटिकली डील कले माने ता प्रॉब्लमटा को बुझिकी माने से प्रॉब्लम भितर निजे पशिकी ता सहित कथबार्ता करेंगे, सेटा को कहा जाउछि इमोशनल सपोर्ट। तेब जाइक से जानवे जो हाँ माँ मो कथा शुणुंट कि हाँ प्रॉब्लमटा या होती माँ बुझी पार्टी से फिल हे तापर से तार जिनसटा को सब कहीपर। तो इमोशनाली आम सपोर्ट करवा एम्पाथेटिकली आम डील करवा, तेब जाइक पिला सब जिन पाखे कहींपर। आ जिनसा पिला निहाती भाव में दरकार कै ना से मन भितर को आसो मो कथा कहीं बुझुना मत कहीं भल पा ना टाइप जिनस आसीज। तापर लव आउ एफेक्शन, लव एफेक्शन तो निहाती भाव में जरूरी, तुम्हें जान पिला भल पाइबा स्नेह श्रद्धा दवा तेब जो जिनसा भी आम देखो गेल गोटे पिला कह से जिन करदेव जब रागिक कह सी करना। तो जापार लव आउ एफेक्शनटा के मात्रा जरूरी। तापर एम्पाथी से जो कहली इमोशनल सपोर्ट से भितर आस एम्पाथी, एम्पाथी अर्थ हो गोटे प्रॉब्लम जदि किए तुमको कहूँ तुम्हें से प्रॉब्लम भितर निजे इनवॉल्व रहीकि से प्रॉब्लमटा तुमर बोली भाविक तुम्हें कथबार्ता कर, तो सहीटा हूँ एम्पाथी। एम्पाथी आउ सिंपाथी भितर डिफरेन्स जाच, सिंपाथी हूँ जड़े जदि तुम पाखे प्रॉब्लमटा कह तुम्हें केवल ताको बुझेब, केवल सिंपाथी दब, सहानुभूति दब, किंतु प्रॉब्लमटा तार हो। किंतु एम्पाथी अर्थ हो से प्रॉब्लमटा तुम्हें निजर बोली भाविकी ता सहित डील कर, मैंने से सिचुएसन तुम्हें थे कौन होता। तो निहाती भाव में एम्पाथीटा बेस इंपोर्टेंट सिंपाथी ठार।
ତାପରେ ଦେଖ ନ୍ୟୁଟ୍ରିସନ୍, ନ୍ୟୁଟ୍ରିସନ୍ ନିହାତି ଭାବରେ ଦରକାର, ସୁଷମ ଖାଦ୍ୟ ପିଲାଙ୍କ ପାଇଁ ନିହାତି ଭାବରେ ଦରକାର, କାହିଁକିନା ଏଇଟା ଗୋଟେ ଡେଭଲପମେଣ୍ଟର ପିରିୟଡ଼, ପିଲାର ସବୁ ପ୍ରକାର ଡେଭଲପମେଣ୍ଟ ଏଥିରେ ହେଇଥାଏ, ବ୍ରେନ୍ ବଢ଼ିଥାଏ, ହେଲ୍ଥ ତା'ର ଗ୍ରୋ କରିଥାଏ, ସବୁ ଜିନିଷ ହେଇଥାଏ, ତ ସେଥିପାଇଁ ନ୍ୟୁଟ୍ରିସନ୍ଟା ଭଲ ଭାବରେ ଦରକାର, ସୁଷମ ଖାଦ୍ୟ ପିଲା ଖାଇବା ଜରୁରୀ, ସୁଇଟେବୁଲ୍ ଏନ୍ଭାରମେଣ୍ଟ, ଭଲ ଏନ୍ଭାରମେଣ୍ଟରେ ପିଲା ବଢ଼ିବା ଦରକାର, ଭଲ ଏନ୍ଭାରମେଣ୍ଟରେ ବଢ଼ିଲେ ସିଏ ଭଲ କଥା ଶିଖିବ, ଭଲ କଥା ଶିଖିଲେ ସିଏ ସୋସିଏବୁଲ୍ ହେଇପାରିବ, ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିପାରିବ। ପଜିଟିଭ୍ ରୋଲ୍ ମଡ଼େଲ୍, ଜଣଙ୍କୁ ସିଏ ରୋଲ୍ ମଡ଼େଲ୍ ବୋଲି କେମିତି ଭାବିବ, ନା ଜଣଙ୍କର ଦେଖିବ ଜଣଙ୍କୁ ପିଲା ଫଲୋ କରନ୍ତି, ଦେଖିବ ଜଣ ଜଣଙ୍କୁ ସେମାନେ ପୁରା ମାତ୍ରାରେ ଫଲୋ କରିବେ, ଆଇଡ଼ିଆଲ୍ ବୋଲି ଭାବିଦେବେ, ଯେମିତିକି ବାପାଙ୍କ ଟାଇପ୍ର ସେମାନେ ହେବାକୁ ଚାହିଁବେ, ମା ଟାଇପ୍ର ସେମାନେ ହେବାକୁ ଚାହିଁବେ, କିମ୍ବା କୌଣସି ଟିଚର୍ ତାଙ୍କୁ ଇନ୍ସପାୟାର୍ କରିଦେଲେ ସେମାନେ ଟିଚର୍ଙ୍କ ଟାଇପ୍ର କଥାବାର୍ତ୍ତା କରିବେ। ଜଣେ ଜଣେ ପିଲା ଆସିକି ଦେଖିବ ହିନ୍ଦୀ ଟିଚର୍ କି ଏମ୍ଆଇଏଲ୍ ଟିଚର୍ କି ଓଡ଼ିଆ ଟିଚର୍ଙ୍କର ଏକ ରୋଲ୍ ପ୍ଲେ କରିକି ଘରେ ପାଠ ପଢ଼ାନ୍ତି, ତ ସେମାନଙ୍କୁ ତାଙ୍କର କ୍ୟାରେକ୍ଟର୍ ଭଲ ଲାଗିଥାଏ। ତ କେହି ନା କେହି ଜଣେ ପଜିଟିଭ୍ ରୋଲ୍ ମଡ଼େଲ୍ ରହିବା ଦରକାର, ତାକୁ ଇନ୍ସପାୟାର୍ କରିବା ଦରକାର, ଭଲ ଭାବରେ ତାକୁ ଏମ୍ପାଥେଟିକାଲି ଡିଲ୍ କରିପାରୁଥିବା ଦରକାର। ତ ଏଇ ଜିନିଷ ପିଲା ଭିତରେ ନିହାତି ଭାବରେ ବଢ଼େଇବା ଦରକାର, ଯେ କେମିତି ଜଣକୁ ସିଏ ପଜିଟିଭ୍ ରୋଲ୍ ମଡ଼େଲ୍ ବୋଲି ଭାବିବ, ଆଉ ତାଙ୍କ ଦ୍ୱାରା ଇନ୍ସପାୟାର୍ ହୋଇକି ସେ ସବୁ କାମ କରିପାରିବ। କାହିଁକି ଏଇଟା ଜରୁରୀ, ନା ସେଇ ଲୋକ ହିଁ ତାକୁ ଭଲ ଦିଗକୁ ନେଇପାରିବେ, ବୁଝିହେଲା। ପଜିଟିଭ୍ ରୋଲ୍ ମଡ଼େଲ୍ ଏଇଟା ଦରକାର, ଆଉ ପିଲାକୁ ବି ମଧ୍ୟ ଆମେ ପଜିଟିଭିଟି ସବୁବେଳେ ଶିଖେଇବା, କୌଣସି ଜିନିଷରେ ଯେମିତିକି ହେରାସ୍ କରିବା ନାହିଁ, ତାଦ୍ୱାରା କେମିତି କୌଣସି ଜିନିଷ ହେବ ନାହିଁ, ଏଇ ଜିନିଷ ତାକୁ କହିବା ନାହିଁ, ତାକୁ ଭଲ ଗୋଟେ ପଜିଟିଭ୍ ଦିଗରେ ନେବା। ତାପରେ ଦେଖ ଏଜୁକେସନ୍, ପିଲା ଏଜୁକେସନ୍ ନିହାତି ଭାବରେ ଦରକାର କରେ, ଶିକ୍ଷା ଯେତେ ସିଏ ବେସ୍ ତା'ର ଷ୍ଟ୍ରଙ୍ଗ ହେବ ଶିକ୍ଷା କ୍ଷେତ୍ରରେ, ତେବେ ସିଏ ଆଗକୁ ଆହୁରି ଭଲ ଭାବରେ ଗ୍ରୋ କରିପାରିବ। ତ ଏସବୁ ପିଲା ଆବଶ୍ୟକତା କରେ, ଆହୁରି ବହୁତ କିଛି ଜିନିଷ ରହିଛି, କିନ୍ତୁ ଏତିକି ଜିନିଷ ଏଲିମେଣ୍ଟାରୀ ଜିନିଷ, ପ୍ରାଇମେରୀ ଜିନିଷ ଯେଉଁଟାକି ପିଲା ନିହାତି ଭାବରେ ଦରକାର କରେ। ଦେନ୍ ଦେଖିବା ପ୍ରୋବ୍ଲେମ୍ସ, କ'ଣ ପ୍ରୋବ୍ଲେମ୍ସ ରହିଛି, ବହୁତ ପ୍ରକାର ପ୍ରୋବ୍ଲେମ୍ ରହିଥାଏ ଚାଇଲ୍ଡହୁଡ଼ରେ, ଆଡୋଲେସେଣ୍ଟ ପିରିୟଡ଼ରେ, ତ ଚାଇଲ୍ଡହୁଡ଼ର ପ୍ରୋବ୍ଲେମ୍ ଗୁଡ଼ାକ ଆମେ ଦେଖିନେବା। ଆଟେନସନ୍ ଡେଫିସିଟ୍ ହାଇପର୍ ଆକ୍ଟିଭିଟି ଡିଜର୍ଡ଼ର, ତ ଏଇଟା କ'ଣ, ଏଇଟା ଗୋଟେ ଡିଜର୍ଡ଼ର, ଏଇଟା ଗୋଟେ ରୋଗ ଟାଇପ୍ର, ପିଲା ଜାଣିନଥାଏ କିନ୍ତୁ ପିଲା ଭିତରେ ସେଲ୍ଫ ଇଷ୍ଟିମ୍ ଯେଉଁଟାକୁ ଆମେ କହୁଛୁ ସେଇଟା କମିଯାଇଥାଏ, ପିଲା ଭଲ ଭାବରେ ରିଲେସନ୍ସିପ୍ ମେଣ୍ଟେନ୍ କରିପାରୁନଥାଏ ତା'ର ପିଅର୍ସମାନଙ୍କ ସହିତ, ଫ୍ୟାମିଲିରେ, ତ ଏସବୁ ଜିନିଷ ତା ଭିତରେ ପ୍ରୋବ୍ଲେମ୍ ରହିଥାଏ। ଏଇଟା ଚାଇଲ୍ଡହୁଡ଼ରୁ ଷ୍ଟାର୍ଟ ହୋଇକି ଆଡଲ୍ଟହୁଡ଼ ପର୍ଯ୍ୟନ୍ତ ମଧ୍ୟ ଯାଇଥାଏ, ତ କିଛି ସିଏ ସ୍କୁଲ ୱାର୍କ ଭଲ ଭାବରେ ମେଣ୍ଟେନ୍ କରିପାରୁନଥିବ, ଅନ୍ୟମାନଙ୍କ ସହିତ ଭଲ ଭାବରେ ସିଏ ମିଶିପାରୁନଥିବ, ରିଲେସନ୍ସିପ୍ ଗଢ଼ିପାରୁନଥିବ, ନିଜକୁ ସିଏ ସବୁବେଳେ ତଳୁଆ କରୁଥିବ, ସେଲ୍ଫ ଇଷ୍ଟିମ୍ ତା'ର ଆସ୍ତେ ଆସ୍ତେ କମିଯାଉଥିବ, ମାନେ ଏଇ କାମଟା ମୁଁ କରିପାରିବିନି, ମୋ ଦ୍ୱାରା ହେବନି, ଏସବୁ ଜିନିଷ ତା ଭିତରେ ଆସିଯାଉଥିବ, ତ ସେଇଟା ହେଉଛି ଆଟେନସନ୍ ଡେଫିସିଟ୍ ହାଇପର୍ ଆକ୍ଟିଭିଟି ଡିଜର୍ଡ଼ର। ତ ଏଇଟା କେମିତି ପୁଣି ଭଲ କରାଯାଇପାରିବ, କେମିତି ପିଲାକୁ ପୁଣି ସୁସ୍ଥ ଅବସ୍ଥାକୁ ଅଣାଯାଇପାରିବ, ଏଥିରେ ମେନ୍ ରୋଲ୍ ପ୍ଲେ କରନ୍ତି ଟିଚର୍ସ ଆଉ ପ୍ୟାରେଣ୍ଟସ୍। ତ ତାକୁ ଯଦି ଆମେ ସ୍ନେହ ଶ୍ରଦ୍ଧା ପ୍ରେମ ଦେବା, ଆଟେନସନ୍ ଭଲ ଭାବରେ ଦେବା, ତା'ର କାମକୁ ଆମେ ସବୁବେଳେ ଆଟେନସନ୍ ଦେବା, ତାକୁ ନେଗ୍ଲେକ୍ଟ କରିବା ନାହିଁ, ତାକୁ ଇନ୍ସପାୟାର୍ କରିବା, ମୋଟିଭେଟ୍ କରିବା କି ହଁ ତୋ ଦ୍ୱାରା ଏଇ କାମଟି ହେଇପାରିବ, ତୁ କର, ଭଲ ଭାବରେ କରିପାରୁଛୁ, ଯଦି ବି ସିଏ ଭୁଲ କରୁଛି, ହଜାରେ ଥର ଭୁଲ କରୁଛି କିମ୍ବା ତା'ର ଜିନିଷ ଭଲ ହେଉନାହିଁ, ତଥାପି ଆମେ ତାକୁ ଏଇ ଜିନିଷ କହିବା, ତାକୁ ଆଟେନସନ୍ ଦେବା, ଯାହାଫଳରେ କି ତା ଭିତରେ ଗୋଟେ ପଜିଟିଭିଟି କ୍ରିଏଟ୍ ହେବ ଆଉ ସେଇଥିରୁ ଦୂରେଇକି ରହିବ। ଆସ୍ତେ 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 ଏଇ ଜିନିଷ ହେବ, ଏକାଥରେ ହେବ ନାହିଁ। ତ ଏଇଟା ରହିଛି ଆଟେନସନ୍ ଡେଫିସିଟ୍ ହାଇପର୍ ଆକ୍ଟିଭିଟି ଡିଜର୍ଡ଼ର, ଏଇଟା ପିଲାମାନଙ୍କ ପାଖରେ ଦେଖାଯାଏ ଆଉ ଏଇଟା କଣ୍ଟିନ୍ୟୁ କରେ ଆଡଲ୍ଟହୁଡ଼ ପର୍ଯ୍ୟନ୍ତ, ଯଦି ଆମେ ଠିକ୍ରେ ତାକୁ ଟ୍ରିଟମେଣ୍ଟ ନ କରୁଛୁ। ଦେନ୍ ଦେଖ ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡ଼ର, ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡ଼ର କ'ଣ, ଯେଉଁଟାକୁ ଆମେ କହୁଛୁ ASD, ଆଉ ଆଟେନସନ୍ ଡେଫିସିଟ୍ ହାଇପର୍ ଆକ୍ଟିଭିଟି ଡିଜର୍ଡ଼ରକୁ ଆମେ କହୁଛୁ ADHD। ତ ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କେବଳ ଜାଣିଥାଉ ଯେ ଏଇଭଳିଆ ଡିଜର୍ଡ଼ର ପ୍ରୋବ୍ଲେମ୍ ଥାଏ ଚାଇଲ୍ଡହୁଡ଼ ଷ୍ଟେଜ୍ରେ, ତ ଏଥିରୁ କ୍ୱେଶ୍ଚନ୍ ଆସିବନି। ତ ଦେଖ ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡ଼ର, ତ ଏଇଟା କ'ଣ ASD, ଆମେ କ'ଣ କହୁଛୁ ନା ଯେଉଁ ସୋସାଇଟିରେ ପିଲା ଅନ୍ୟମାନଙ୍କ ସହିତ କମ୍ୟୁନିକେଟ୍ ଭଲ ଭାବରେ କରିପାରିବ ନାହିଁ, କମ୍ୟୁନିକେସନ୍ରେ ତା'ର ପ୍ରୋବ୍ଲେମ୍ ଆସିବ, ଯାହାଫଳରେ କି ତା'ର ରିଲେସନ୍ସିପ୍ ଭଲ ଭାବରେ ରହିପାରିବ ନାହିଁ, ତ ଏଇଟା ହେଉଛି ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡ଼ର। ସିଏ ଯାହା କହୁଛି ଅନ୍ୟ ଜଣେ ସେଟା ବୁଝିପାରୁନଥିବ, ମାନେ କମ୍ୟୁନିକେଟ୍ କେମିତି ସେ ଭଲ ଭାବରେ କରିବ ସେଇଟା ତାକୁ ଜଣାନଥିବ, ସେଇଥିରେ ତା'ର ଡେଫିସିଏନ୍ସି ଥିବ, ତ ଏଇଟା ମଧ୍ୟ ଭଲ କରିବା ପାଇଁ ପ୍ୟାରେଣ୍ଟସ୍ ଆଉ ଟିଚର୍ଙ୍କର ରୋଲ୍ ନିହାତି ଭାବରେ ଜରୁରୀ। ତା'ପରେ ଏନ୍ଜାଇଟି ଡିଜର୍ଡ଼ର, ପିଲା ସାଙ୍ଗେ ସାଙ୍ଗେ ରାଗିଯାଏ, ଡିପ୍ରେସନ୍, ଡିପ୍ରେସନ୍କୁ ପଳାଇବ ଛୋଟ ଛୋଟ କଥାରେ, କିଏ ଯଦି କଣ୍ଢେଇ ନେଇଗଲା, କିଏ ଯଦି ତାକୁ ପିଟିଲା, ତା କଲମ ଭାଙ୍ଗିଗଲା, ତ ସେ ଡିପ୍ରେସନ୍କୁ ପଳାଇବ, ଆଉ ପାଠ ପଢ଼ିବନି କିମ୍ବା ଆଉ କିଛି ଜିନିଷ ସ୍କୁଲକୁ ଯିବାକୁ ସେ ବାହାରିବନି, ଯେଉଁ ଡିପ୍ରେସନ୍କୁ ମାଇଣ୍ଡରେ ତା'ର ସେଇଟାକୁ ସବୁବେଳେ ଚାଲିବ ଛୋଟ ଛୋଟ କଥାରେ, ତ ସେଇଟା ମଧ୍ୟ ଦେଖାଯାଏ
लर्निंग डिजॉर्डर पिला पाठ को भल भाव धरी पारे ना। बहुत प्रकार लर्निंग डिजॉर्डर बहुत प्रकार अच्छी जमीक आम कर जो डिस्कालकुलिया डिस्ग्राफिया एगुड़ा लर्निंग डिजॉर्डर भितर आसीजीव। तापर देखिबा बाइपोलर डिजॉर्डर, बाइपोलर डिजॉर्डरटा कौन तो यहाँ कौन ना एर पिलार मूड स्विंग सांगे सांगे हो। मूड स्विंग कौन ना पिला एबे ठीक ठाक अच्छी 5 मिनट पर से रागि जीवो, पुणी तापर किसी कथा नथिबो सांगे सांगे से रागि जाउथिबो, सांगे सांगे चिड़चिड़ा हो काहाकु कौन कहीदेव, पुणी सांगे सांगे खुशी हो। तो मूड स्विंगटा भल सिचुएसन थी भल मूड थी कि छोट छोट कथा तार मूड चेंज होटा को मूड स्विंग आम कौ। आज जो मूड स्विंग हुए जो तार चेंज हो जाए सी सांगे सांगे कौन रिस्क नहीं जावाई बाहर घर पलैब हाथ काटिदेव ये सब जिन। तो बाइपोलर डिजॉर्डर हूँ मूड स्विंग ये देखा जाए पे भितर। तो यार तो एग्जाक्ट कौन पाई हो एग्जाक्ट रिजिनटा जना पड़ी तथापि तार किसी मेन्टाली डिजॉर्डर होपे कि जेनेटिकाली ये थे कि एनवायरमेंट रे बहुत नेग्लेक्ट हवा द्वारा पिला भितर यहाँ सृष्टि होता है। तो यहाँ कह जाए बाइपोलर डिजॉर्डर। तापर देखा कंडक्ट डिजॉर्डर, कंडक्ट डिजॉर्डर कौन यहाँ गोटे बहुत सीरियस प्रकार बिहेवियरल प्रॉब्लम बा इमोशनल प्रॉब्लम आम कहीपर जमीक देखिए पिला मैंने अन्य को पिटी दिखती अन्य को हट करती छिड़ा होते सांगे सांग आउ जन को ठेलीदे। तो ये सब जिन जो मानसिकता भितर आसी जाए सीटा हूँ कंडक्ट डिजॉर्डर। तो ये टी सीरियस प्रॉब्लम कहीं आउ जन को हट करार चांसेस अधिका रही था। जब देखा बिहेवियरल प्रॉब्लम कौन रही बिहेवियरल प्रॉब्लम रही डिफेन्स। तो डिफेन्स डिजॉर्डरटा कौन ना से बड़ मानक हायर अथॉरिटी क्या से मानवे ना क्या खातिर करेंगे ना से जहाँ कहे मैंने उल्टा जिनस करेंगे रिवर्स एनसर देदेवे थुंटे देवे ये सब जिन। तो ये बिहेवियरल प्रॉब्लम भितर आसूँ गोटे गोटे पिला से था फिजिकल एग्रेसन। तो बहुत जोर से रागिजे फिजिकाली किसी एक्टिविटी करेंगे रागि जाइक ब्लेमिंग अदर्स से देखिए सान बेले कौन भूल हेले निजर भूल अच्छी के अन्न जन को सांगे सांगे दोष देते सी एमती कला से मुझे से भाया बिहेव कली ये सांगे सांगे से टीचर को भी इवेन छाड़े नहीं टीचर को भी दोष दिखाँ बापा माँ को भी दोष दिखती। तो यहाँ ब्लेमिंग अदर्स ये गोटे बिहेवियरल प्रॉब्लम ये नॉर्मल जिनस नुहे सब यू गोटे गोटे प्रॉब्लम रही तुम्हारे सब किसी मन रखा दरकार ना ये क्वेश्चन आसो ना कि तुम्हें टी जा रखा दरकार कि कनसेप्ट क्लीयर होता दरकार जेहतु तुम्हें टीचर हे हाईस्कल टीचर हे। तो चाइल्ड आउ आडोलेसेंट भितर कौन कौन प्रॉब्लम रही तुम्हें जाने से भल भाव डिल करें टॉपिकटा रही। तो क्वेश्चन एत आसे भितर तथा जो ये स्टैनले हॉल कि ट्रांजिशनल पीरियड कि छोट छोट जिन आसीज ना सेमती किसी क्वेश्चन आसे केवल तुम्हें जानवाप टॉपिकटा रखाई। देन देखा व्हाट आर द कॉज ऑफ चिल्ड्रन प्रॉब्लम कौन कॉज रही मैंने यू प्रॉब्लम हबार रिजिनटा कौन पिला भितर। तो देखा पेरेन्टिंग स्टाइल जदि बापा माँ भल नए बापा माँ बिहेवियर भल नपा माँ को भितर लव एफेक्शन नमें सब झगड़ा करेंगे। तो यही जिन पेरेन्टिंग स्टाइलटा पिला बहुत मात्रा रे इफेक्ट पकाए। फैमिली डायनामिक तो फैमिली भी भल होता दरकार फैमिली भी स्टेबल रही दरकार। तो फैमिली भी निहाती भाव जरूरी चाइल्ड एब्यूज पिला को आम जदि अन्य पिला सहित क्या सहित सी मिशुची क्या सहित मिशुना तार सांगसाथी सराउंडिंग केमी कौन से सब विषय आम जाना पिला को केवे हरास करवा ना नेग्लेक्ट करवा ना पनीशमेंट दरकार थो अधिका दबा ना ताने नुहे केवल गेल कि फुले कि आम खराब करदा ताने से नुह। तो गोटे लिमिट थाए सब तो से लिमिट्रे ही रही सब कम कले पिला ठीक रही से किसी कमी रही जाऊँगी तेज यही सब प्रोब्लेम देखा आदि से अधिका आम करदेचु तेरे पिला नष्ट। तो गोटे लिमिट्रे रखिकी कम कराए। तो यही सब जिन रही पेरेन्टिंग स्टाइल प्रॉब्लम हेले पिला भितर ए प्रॉब्लम जो देखा जाए जोड़ा आम पढ़िलु। फैमिली डायनामिक रे प्रॉब्लम हेले माने फैमिली भितर समस्ते भल होता दरकार गोटे कन्स्टेंसी मेंटेन होता दरकार स्टेबल फैमिली होता दरकार चाइल्ड एब्यूज पिला को आम नेग्लेक्ट करवा ना हैरान करवा ना ताको पनिशमेंट अधिका दबा ना। तो यू जिन रही देख द रोल ऑफ टीचर इज ए कोच और गाइड टीचर को रोल जड़े गाइड हिसाब से रहा दरकार पिला को आम सब गाइड करवा दिगरे गले भल हम एमती कले भल हम ताको आम डायरेक्शन देखा। ए टीचर कैन सॉल्व एज ए मॉडल प्रॉब्लम सॉल्वर टीचर गोटे प्रॉब्लम सॉल्वर भाव में एक्ट करेंगे पिलार जो प्रॉब्लम हेले सी सॉल्व करदे भाया पिला भितर कॉन्फिडेंस टा सीटा आसिया जरूरी।
ତାହେଲେ ଯାଇକି ସେ ଟିଚରଙ୍କୁ ଭଲ ଭାବରେ ତା'ର ରୋଲ୍ ମଡ଼େଲ୍ ବୋଲି ଭାବିପାରିବ। ଏଇଟା ତ ରହିଲା ନିଡ୍ ଆଉ ପ୍ରୋବ୍ଲେମ୍ ଚିଲଡ୍ରେନ୍ ଭିତରେ। ଦେନ୍ ଦେଖିବା କ'ଣ ରହିଛି ନିଡ୍ ଆଉ ପ୍ରୋବ୍ଲେମ୍ ଆଡୋଲେସେଣ୍ଟ। ଦେନ୍ ଦେଖିବା ନିଡ୍ସ ଆଣ୍ଡ ପ୍ରୋବ୍ଲେମ୍ ଅଫ୍ ଆଡୋଲେସେଣ୍ଟ, କ'ଣ ନିଡ୍ସ ଆଉ ପ୍ରୋବ୍ଲେମ୍ ରହିଛି ଆଡୋଲେସେଣ୍ଟ ପିରିୟଡ଼ରେ। ତ ତିନି ଭାଗରେ ମୁଁ ଭାଗ କରିଛି, ଦେଖ ଫିଜିକାଲ ନିଡ୍ସ, ସାଇକୋଲୋଜିକାଲ ନିଡ୍ସ ଆଉ ସୋସିଆଲ ନିଡ୍ସ। ତ ଫିଜିକାଲ ନିଡ୍ସ ଭିତରେ ଆସୁଛି ଆକ୍ଟିଭିଟି, ସ୍ଲିପ୍, ଫୁଡ୍ ଏଟସେଟ୍ରା, ଆହୁରି ବହୁତ କିଛି ରହିଛି। ତ ପିଲାମାନେ ଏଥିରେ ଆଡୋଲେସେଣ୍ଟ ପିରିୟଡ଼ରେ ବହୁତ ଆକ୍ଟିଭ ହୋଇଯାଆନ୍ତି, ଯେହେତୁ ତାଙ୍କର ହର୍ମୋନାଲ ଚେଞ୍ଜେସ୍ ହୋଇଥାଏ, ହର୍ମୋନ୍ ସିକ୍ରିସନ୍ ଅଧିକା ହୋଇଥାଏ। ତ କିଛି ସେମାନେ ଆକ୍ଟିଭିଟି କରିବା ପାଇଁ ସବୁବେଳେ ଚାହାନ୍ତି, ଯଦି ଆମେ ତାକୁ ନ ଦେଉଛୁ ତେବେ ସେମାନେ ନେଗେଟିଭ୍ ଦିଗରେ ତାଙ୍କର ଆକ୍ଟିଭିଟିଟାକୁ ସୋ କରିବେ। ସେଥିପାଇଁ ପଜିଟିଭିଟି ତାଙ୍କ ଭିତରେ ଆଣିବା ପାଇଁ, ପଜିଟିଭ୍ ଦିଗରେ ତାଙ୍କର ଆକ୍ଟିଭିଟିଟାକୁ ଆମେ ୟୁଜ୍ କରିବା ପାଇଁ ତାଙ୍କୁ କିଛି କାମ ସେଥିରେ ନିହାତି ଭାବରେ ଦେବା ଜରୁରୀ, ଯେମିତିକି ନୂଆ ନୂଆ ସେମାନେ ଇନିସିଏଟିଭ୍ ନେଇପାରିବେ, ସେଇଥିରେ ସେମାନେ ଯୋଡ଼ି ହୋଇକି ରହିପାରିବେ। ଦେନ୍ ଦେଖିବା ସ୍ଲିପ୍, ପିଲା ଭଲ ଭାବରେ ଶୋଇବା ଦରକାର, 8-10 ଘଣ୍ଟା ଶୋଇବା ନିହାତି ଭାବରେ ଜରୁରୀ, ଯେହେତୁ ତା'ର ଏଠି ବ୍ରେନ୍ର ଡେଭଲପମେଣ୍ଟ ହୁଏ, ତା ସହିତ ବଡ଼ିର ଡେଭଲପମେଣ୍ଟ ହୁଏ। ତ ରେଷ୍ଟ ଜିନିଷଟା ନିହାତି ଭାବରେ ଜରୁରୀ। ତା'ପରେ ଖାଇବା, ସୁଷମ ଖାଦ୍ୟ ଭଲ ଭାବରେ ଦରକାର, ହର୍ମୋନାଲ ଚେଞ୍ଜେସ୍ ଯେହେତୁ ଏଠି ହୋଇଥାଏ, ସେକ୍ସ ଅର୍ଗାନ୍ର ଡେଭଲପମେଣ୍ଟ ହୋଇଥାଏ, ବଡ଼ି ଗ୍ରୋଥ୍ ହୋଇଥାଏ, ବ୍ରେନ୍ ମଧ୍ୟ ଡେଭଲପ୍ ହୋଇଥାଏ। ତ ସୁଷମ ଖାଦ୍ୟ, ଫୁଡ଼, ନ୍ୟୁଟ୍ରିଏଣ୍ଟ ଫୁଡ଼ ନିହାତି ଭାବରେ ଜରୁରୀ। ଦେନ୍ ଦେଖିବା ସାଇକୋଲୋଜିକାଲ ନିଡ଼୍, ସାଇକୋଲୋଜିକାଲ ନିଡ଼୍ ଭିତରେ କ'ଣ ଆସୁଛି, ଫ୍ରିଡମ୍, ଲଭ୍, ଆଡଭେଞ୍ଚର୍, ସେଲ୍ଫ ଡିପେଣ୍ଡେନ୍ସ। ତ ଏଥିରେ ପିଲା ସବୁବେଳେ ଚାହେଁ ନିଜର ସ୍ୱାଧୀନତା, ତ ମୁଁ ଯାହା କହୁଛି ସେ ଜିନିଷ ଠିକ୍, ମୁଁ ଯାହା ଭାବୁଛି ସେ ଜିନିଷ ଠିକ୍, ମୁଁ ଯାହା କରୁଛି ସେ ଜିନିଷ ଠିକ୍, ଏସବୁ ଜିନିଷ ସେ ଭାବେ। ତା ସହିତ ଭାବେ ମୋତେ ଫ୍ରି ଛାଡ଼ିଦିଅ, ମୋତେ କିଛି କୁହନି, ମୁଁ ଏଇଠିକି ଯିବି କହିଲେ ମୋତେ ଛାଡ଼ିଦେବ, ସାଙ୍ଗମାନଙ୍କ ସହିତ ଯିବି କହିଲେ ଛାଡ଼ିଦେବ, ଆଉ କିଛି ଜିନିଷ କରିବି କହିଲେ ମୋତେ ଆଣିକି ସେଇଟା ଦେବ କିମ୍ବା ମୋତେ ଯିବାକୁ ଦେବ। ଏଇସବୁ ଜିନିଷ ସବୁବେଳେ ଭାବେ କି ମୋତେ ଫ୍ରିଡମ୍ ଦରକାର, ମୋ ଲାଇଫ୍ଟା ମୋର, ମୁଁ କାହିଁକି ଆଉ କାହା କଥା ଶୁଣିବି। ତ ତୁମେମାନେ ବି ସମସ୍ତେ କରିଥିବ, ଥରେ ଭାବିକି ଦେଖିବ ସେ ଜିନିଷକୁ। ତ ସମସ୍ତେ ଆଡୋଲେସେଣ୍ଟ ପିରିୟଡ଼ରେ ଏସବୁ ଜିନିଷ ଭାବିଥାନ୍ତି, କିନ୍ତୁ ଯଦି ଆମେ ପ୍ରପର୍ ତାଙ୍କୁ ଗାଇଡ଼ାନ୍ସ ନଦେବା, ଯାହାକି ବାପା ମାଆ ଆମକୁ ସେତେବେଳେ କହିଥାନ୍ତି, ଆମକୁ ଖରାପ ଲାଗିଥାଏ। କିନ୍ତୁ ଏବେ ଭାବିକି ଦେଖ, ଯଦି ପ୍ରପର୍ ଗାଇଡ଼ାନ୍ସ ତୁମକୁ ନ ମିଳିଥାନ୍ତା, ତୁମେ କେଉଁ ଦିଗରେ ଏବେ ଥାଆନ୍ତ? ତ ସେଇ ଜିନିଷ, ତ ଫ୍ରିଡମ୍ ସେମାନେ ଚାହାନ୍ତି, ସେଲ୍ଫ ଡିପେଣ୍ଡେନ୍ସ ଚାହାନ୍ତି, ତ ତାଙ୍କୁ ଆମେ ସେସବୁ ଜିନିଷ ଦେବା, କିନ୍ତୁ ଗୋଟେ ଲିମିଟ୍ରେ ହିଁ ଦେବା। ତ ଆଡୋଲେସେଣ୍ଟ ପିରିୟଡ଼ରେ ଭଲ ପାଇବା ଆଫେକ୍ସନ୍ ନିହାତି ଭାବରେ ଜରୁରୀ। ଆଡଭେଞ୍ଚର୍, ସେମାନେ କିଛି ଆଡଭେଞ୍ଚରସ୍ କାମ କରିବା ପାଇଁ ଚାହିଁଥାନ୍ତି, ଏଥିରେ ସେଇଟା ତାଙ୍କର ଫିଜିକାଲ ନିଡ଼୍ସ ରହୁଛି, ଯେଉଁଟାକି ବଡ଼ିକୁ ସେମାନେ ୟୁଜ୍ କରିକି କିଛି ଆଡଭେଞ୍ଚର୍ କରିବା ପାଇଁ ସବୁବେଳେ ଚାହିଁଥାନ୍ତି। ତା'ପରେ ଦେଖ ସୋସିଆଲ ନିଡ଼୍ସ, ସୋସିଆଲ ନିଡ଼୍ସ କ'ଣ ରହିଛି, ସେମାନେ ଏଥିରେ ସୋସିଆଲ ସିକ୍ୟୁରିଟି ଚାହାନ୍ତି, ତାଙ୍କୁ କେମିତି ସୋସାଇଟିରେ ସମସ୍ତେ ଏକ୍ସେପ୍ଟ କରନ୍ତୁ, ତାଙ୍କର ଆକ୍ଟିଭିଟିକୁ, ତାଙ୍କର କଥାବାର୍ତ୍ତାକୁ କେମିତି ସମସ୍ତେ ସମ୍ମାନ ଦିଅନ୍ତୁ, ତାଙ୍କୁ ଏକ୍ସେପ୍ଟ କରନ୍ତୁ ସୋସାଇଟିରେ ଗୋଟେ ଭଲ ମଣିଷ ହିସାବରେ। ତ ସେଇଟାକୁ ସବୁବେଳେ ସେମାନେ ଚାହାନ୍ତି, ତାଙ୍କୁ ନେଗ୍ଲେକ୍ଟ କଲେ ତାଙ୍କୁ ଏଇ ଜିନିଷ ଭଲ ଲାଗେନି, ସେଥିପାଇଁ ସେମାନେ ସୋସିଆଲ ଏକ୍ସେପ୍ଟାନ୍ସ ଆଉ ସୋସିଆଲ ସିକ୍ୟୁରିଟି ଚାହିଁଥାନ୍ତି, ଭଲ ରିଲେସନ୍ସିପ୍ ମେଣ୍ଟେନ୍ ମଧ୍ୟ ଚାହିଁଥାନ୍ତି। ତା'ପରେ ଦେଖିବା ପ୍ରୋବ୍ଲେମ୍ କ'ଣ ରହିଛି, ପ୍ରୋବ୍ଲେମ୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ସେମାନେ ସ୍ୱାଧୀନତା ଚାହାନ୍ତି, ଇଣ୍ଡିପେଣ୍ଡେନ୍ସ ଚାହାନ୍ତି, ଯଦି ତାଙ୍କୁ ନ ଦିଆଯାଏ ତେବେ ତାଙ୍କର ପ୍ରୋବ୍ଲେମ୍ ସେଥିରେ ଆସିଯାଇଥାଏ। ପ୍ରୋବ୍ଲେମ୍ ଅଫ୍ ଷ୍ଟାବିଲିଟି ଆଣ୍ଡ ଆଡଜଷ୍ଟମେଣ୍ଟ, ସେମାନେ ଷ୍ଟେବୁଲ୍ ହୋଇପାରନ୍ତି ନାହିଁ, କୌଣସି କ୍ଷେତ୍ରରେ ସେମାନେ କନ୍ସିଷ୍ଟେନ୍ସି ମେଣ୍ଟେନ୍ କରିପାରନ୍ତି ନାହିଁ। ଦେଖିବ ଇଭିନ୍ କ୍ୟାରିୟର୍ ଚଏସ୍ରେ ମଧ୍ୟ, କେଉଁଟା ପଢ଼ିବି, କେଉଁ ଜିନିଷଟା ନେବି, ଆଜି ଡକ୍ଟର ହେବାକୁ ଇଚ୍ଛା ଥିବ, କାଲି ଆଉ ଗୋଟେ କ'ଣ ହେବାକୁ ଇଚ୍ଛା ଥିବ, ଏଇ ଜିନିଷ ସେମାନେ ଷ୍ଟେବୁଲ୍ ହୋଇନଥାନ୍ତି, ଆଉ ଗୋଟେ ଜାଗାରେ ଗୋଟେ ସିଚୁଏସନ୍ରେ ସେମାନେ ଆଡଜଷ୍ଟ କରିପାରିନଥାନ୍ତି, ଏଥିରେ ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ। ଦେଖିବ ଫାର୍ଷ୍ଟ ଟାଇମ୍ ଯଦି ହଷ୍ଟେଲ୍ ଯାଉଥିବେ ପିଲାମାନେ, ସେଇ ଏଜ୍ରେ ବାରମ୍ବାର ସେମାନେ ଘରକୁ ପଳେଇ ଆସୁଥିବେ, ସେଠି ତାଙ୍କୁ ଭଲ ଲାଗୁନଥିବ, କିନ୍ତୁ ଆମେ ଯଦି ଗୋଟେ 25 ବର୍ଷ କି 20 ବର୍ଷର ପିଲାକୁ ନେଇକି ହଷ୍ଟେଲ୍ ରଖିବା, ତେବେ ସିଏ ଭାବିବ କି ହଁ ମୁଁ ଏଠି ଆଡଜଷ୍ଟ କରିବି, ମୋତେ ଏଠି ରହିବାର ଅଛି, ମୁଁ ପାଠ ପଢ଼ିବି। କିନ୍ତୁ ଯଦି ଦେଖିବ 12-13 ବର୍ଷ କିମ୍ବା 15 ବର୍ଷର ପିଲାକୁ ରଖିଦେବା, ତେବେ ସେ ନିହାତି ଭାବରେ ଥରେ ଦୁଇଥର ସେଠୁ ଲୁଚିକି ପଳେଇ ଆସିବ, ତ ସେଇ ଜିନିଷ ସେମାନେ ଆଡଜଷ୍ଟ କରିପାରନ୍ତି ନାହିଁ। ତ ଏକ୍ସେସିଭ୍ କ୍ୟୁରିଓସିଟି, ତାଙ୍କ ଭିତରେ ବହୁତ କ୍ୟୁରିଓସିଟି ଆସିଯାଇଥାଏ ପ୍ରତ୍ୟେକ ଜିନିଷକୁ ଜାଣିବା ପାଇଁ, ସେ କ୍ୟୁରିଓସିଟିକୁ ଆମେ ପଜିଟିଭ୍ ଦିଗରେ ନେବା, ନହେଲେ ସେମାନେ ଯେତିକି ଜିନିଷ ଜାଣିବା କଥା ନୁହେଁ ତାଙ୍କ ଏଜ୍ ଅନୁସାରେ, ଯଦି ସେତିକି ଜାଣିବେ ତେବେ ସେମାନେ ଖରାପ ଦିଗକୁ ଯିବେ। ତ କ୍ୟୁରିଓସିଟି ତାଙ୍କ ଭିତରେ ବହୁତ ସାରା ରହିଥାଏ, କିନ୍ତୁ ସେଇଟାକୁ ଆମେ ପଜିଟିଭ୍ ଦିଗରେ ନେବା, ଯଦି ଆମେ ତାକୁ ସାଇନ୍ସ ଦିଗରେ ୟୁଜ୍ କରିବା, ତେବେ ମେ ବି ପିଲାଟା ସାଇଣ୍ଟିଷ୍ଟ ହୋଇଯିବ, ଯେହେତୁ କ୍ୟୁରିଓସିଟି ତାଙ୍କ ଭିତରେ ଏତେ ମାତ୍ରାରେ ଥିବ। ଯଦି ଆମେ ତାକୁ ସେ ଜିନିଷକୁ ନେଗ୍ଲେକ୍ଟ କରିବା କିମ୍ବା ତା ଅନୁସାରେ ସିଏ କରୁ ବୋଲି ଛାଡ଼ିଦେବା, ତେବେ ସେ ମୋବାଇଲ୍ରେ ମୋବାଇଲ୍ ଧରିବ କିମ୍ବା ମୋବାଇଲ୍ରେ ଅଲଗା କିଛି ଜିନିଷ ଦେଖିବ। ତ କ୍ୟୁରିଓସିଟିଟାକୁ ଆମେ ସବୁବେଳେ ପଜିଟିଭ୍ ଦିଗରେ ନେବା। ଏଗ୍ରେସିଭନେସ୍, ପିଲା ଭିତରେ ବହୁତ ଏଗ୍ରେସିଭନେସ୍ ଆସିଯାଇଥାଏ, ବହୁତ ସେମାନେ ରାଗିଯାଆନ୍ତି ଛୋଟ ଛୋଟ କଥାରେ, ସର୍ଟ ଟେମ୍ପର୍ ସେମାନେ ହୋଇଯାଆନ୍ତି। ସେଲ୍ଫ ରେସ୍ପେକ୍ଟ, ସେମାନେ ସେଲ୍ଫ ରେସ୍ପେକ୍ଟକୁ ବହୁତ ଜଗନ୍ତି ଏଥିରେ, ତାଙ୍କୁ ଯଦି କିଏ କିଛି କହିଦେଇଛି
ତେବେ ସେମାନେ ତାଙ୍କୁ ବହୁତ ବାଧେ ସେ ଜିନିଷ। ଇଭେନ୍ ଜଣେ ଜଣେ ଦେଖିବ ଟିଚର ତାଙ୍କୁ ଯଦି ସମସ୍ତଙ୍କ ଆଗରେ ଗାଳି ଦେଲେ ତ ସେମାନେ ସ୍କୁଲ ଯିବା ଛାଡ଼ି ଦିଅନ୍ତି ଜଣେ ଜଣେ ପିଲା। ଇଭେନ୍ ସେମାନେ ସୁଇସାଇଡ଼ ମଧ୍ୟ ଆଟେମ୍ପ କରିଦିଅନ୍ତି। ତ ସେଇ ଟାଇପ୍ର ସେଲ୍ଫ ରେସପେକ୍ଟ ସେମାନେ ବହୁତ ଚାହିଁଥାନ୍ତି ଏଥିରେ। ଆଉ ଯଦି ନ ମିଳେ ତାଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହୋଇଥାଏ। ସେକ୍ସ ପ୍ରୋବ୍ଲେମ୍ ଯେହେତୁ ତାଙ୍କର ସେକ୍ସୁଆଲ ଅର୍ଗାନ୍ ଡେଭଲପ୍ ହେଉଥାଏ, ହର୍ମୋନାଲ୍ ଚେଞ୍ଜେସ୍ ଆସିଥାଏ, ତ ସେମାନଙ୍କର ସେକ୍ସୁଆଲି ପ୍ରୋବ୍ଲେମ୍ କିଛି ଦେଖାଦେଇଥାଏ। ରିବେଲିୟସ୍ ଆଟିଚ୍ୟୁଡ଼, ତ ସେମାନେ ସବୁବେଳେ ଆନ୍ଦୋଳନ କରିବା ପାଇଁ ସବୁବେଳେ ଚାହିଁଥାନ୍ତି। କୌଣସି ଲୋକ ସହିତ, କୌଣସି ତାଙ୍କର ସାଙ୍ଗସାଥି ହୁଅନ୍ତୁ କିମ୍ବା ଟିଚର୍ସ ପ୍ୟାରେଣ୍ଟସ୍ ହୁଅନ୍ତୁ, କାହା ସହିତ ତାଙ୍କର କଥା ତାଳମେଳ ରୁହେ ନାହିଁ। କାହିଁକିନା ସେମାନେ ସବୁବେଳେ ଭାବନ୍ତି ମୁଁ ଠିକ୍ କହୁଛି, ମୁଁ ଯେଉଁ ଜିନିଷ କହୁଛି ଠିକ୍ କହୁଛି, ଆଉ ଯାହା ସୋସାଇଟିରେ ଚାଲିଛି ସେଇଟା ଭୁଲ ଚାଲିଛି, ଆଉ ମୁଁ ହିଁ ଏଇ ଜିନିଷକୁ ବଦଳେଇବି, ମୁଁ ଗୋଟେ କିଛି ମୁଭମେଣ୍ଟ କରିବି, କିଛି ରିବେଲିୟସ୍ ମାନେ ରିବେଲିୟନ୍ କରିବି, ଯାହାଫଳରେ କି ସବୁ ଜିନିଷ ଚେଞ୍ଜେସ୍ ହେଇଯିବ, ସବୁ ଜିନିଷ ଭଲ ଆଡ଼କୁ ଯିବ। ଏଇଟା ତା'ର ନିଜସ୍ୱ ଚିନ୍ତା ଥାଏ, କିନ୍ତୁ ସେମିତି ହୁଏ ନାହିଁ। ଡେଡ୍ ଡ୍ରିମିଂ, ପିଲା ଭିତରେ ଡେଡ୍ ଡ୍ରିମିଂ ଆସିଯାଇଥାଏ। ଯେତିକି କେପେବୁଲ୍ ସେମାନେ ନୁହନ୍ତି, ଯେତିକି ଜିନିଷ ସେମାନେ କରିପାରିବେ ନାହିଁ, ତା'ଠୁ 100 ଗୁଣା ଅଧିକା ଜିନିଷ ଭାବିବେ, ଯେଉଁଟାକି ଡେଡ୍ ଡ୍ରିମିଂ ଭିତରେ ଯାଉଛି। ତା'ପରେ ଦେଖିବା ରୋଲ୍ ଅଫ୍ ଟିଚର୍, ଏସବୁ ଜିନିଷ ପାଇଁ ଟିଚରଙ୍କର ରୋଲ୍ କ'ଣ ହେବା ଦରକାର। ତ ପେଇଂ ଆଟେନସନ୍ ଟୁ ଦେୟାର୍ ପ୍ରୋବ୍ଲେମ୍, ପିଲାମାନଙ୍କର ଆଡୋଲେସେଣ୍ଟମାନଙ୍କର ପ୍ରୋବ୍ଲେମ୍କୁ ସେମାନେ ଭଲ ଭାବରେ ଆଟେନସନ୍ ଦେବେ। କିପ୍ ଦେମ୍ ମେଣ୍ଟାଲି ବିଜି, ତାଙ୍କୁ ମେଣ୍ଟାଲି ବିଜି ରଖିବେ, କୌଣସି ଆକ୍ଟିଭିଟି ତାଙ୍କୁ ସବୁବେଳେ ଦେବେ। ଗିଭ୍ ଲଭ୍ ଆଣ୍ଡ ସିମ୍ପାଥି, ତାଙ୍କୁ ସିମ୍ପାଥି ଦେବେ, ସହାନୁଭୂତି ଦେବେ, ଭଲ ପାଇବା ଦେବେ। ଟାସ୍କ ସୁଡ଼୍ ବି ଗିଭେନ୍ ଏକର୍ଡିଂ ଟୁ ଦେୟାର ଇଣ୍ଟରେଷ୍ଟ, ତାଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଥିବ ସେଇଥିରେ ହିଁ ଟାସ୍କ ସେମାନଙ୍କୁ ଦିଆଯିବ, ଯାହାଫଳରେ କି ସେମାନେ ସେଇଥିରେ ବିଜି ରହିପାରିବେ। ନେକ୍ସଟ ଦେଖିବା ନେଚର୍ ଅଫ୍ ଏଜୁକେସନ୍ କ'ଣ ରହିବା ଦରକାର। ତ ଫିଜିକାଲ୍ ଏଜୁକେସନ୍ ନିହାତି ଭାବରେ ଜରୁରୀ, ଯେହେତୁ ସେମାନେ ଏଥିରେ ଆକ୍ଟିଭିଟି କରିବା ପାଇଁ ସବୁବେଳେ ପସନ୍ଦ କରିଥାନ୍ତି, ତ ଫିଜିକାଲ୍ ଏଜୁକେସନ୍ ରହିବା ଦରକାର। ଇଣ୍ଟେଲେକ୍ଚୁଆଲ୍ ଆକ୍ଟିଭିଟି, କିଛି ତାଙ୍କୁ ଟ୍ରିକ୍ ୱାଇଜ୍ କେମିତି ତାଙ୍କର ବୌଦ୍ଧିକ ବିକାଶ ହୋଇପାରିବ ସେସବୁ ଆକ୍ଟିଭିଟିଜ୍ ତାଙ୍କୁ ଦେବା ଦରକାର। ସେକ୍ସ ଏଜୁକେସନ୍ ଦେବା ନିହାତି ଭାବରେ ଦରକାର, ଯେମିତିକି ଏଡ଼୍ସ ବିଷୟରେ ଆୱେର୍ କରାଇବା କିମ୍ବା ଅନ୍ୟାନ୍ୟ ସବୁ ରୋଗ ବିଷୟରେ ଆୱେର୍ କରାଇବା, ତ ସେକ୍ସ ଏଜୁକେସନ୍ ନିହାତି ଭାବରେ ଜରୁରୀ। ପ୍ରପର୍ ଟିଚିଂ ମେଥଡ଼ ଦରକାର, ଏଥିପାଇଁ ପ୍ରତ୍ୟେକ ଇଣ୍ଡିଭିଜୁଆଲ୍ଙ୍କର ଟିଚିଂ ଷ୍ଟାଇଲ୍ ଅଲଗା, ସେଥିପାଇଁ ପ୍ରପର୍ ମେଥଡ଼ରେ ଯଦି ଆମେ ତାଙ୍କୁ ପଢ଼େଇବା ତେବେ ସେମାନଙ୍କର ପାଇଁ ପଢ଼ାଟା ଇଫେକ୍ଟିଭ୍ ରହିବ। ଏଜୁକେସନାଲ୍ ଟୁଲ୍ ସମଟାଇମ୍ସ ନେବା ଦରକାର, ଯାହାଫଳରେ କି ପିଲାର ବଡି ମାଇଣ୍ଡ ଠିକ୍ ରହିବ। କୋଅପରେଟିଭ୍ ୱାର୍କ, ଯେଉଁ ସାଙ୍ଗମାନଙ୍କ ସହିତ ମିଶିକି ଟିମ୍ ୱାର୍କ, କୋଅପରେଟିଭ୍ ୱାର୍କ ବା ଗ୍ରୁପ୍ ୱାର୍କ ନିହାତି ଭାବରେ କରିବା ଜରୁରୀ, ଯାହାଫଳରେ କି ସେମାନେ ସୋସିଏବୁଲ୍ ହେବେ, ପରସ୍ପର ସହିତ ରିଲେସନ୍ସିପ୍ ତାଙ୍କର ଭଲ ରହିବ, ଆଉ ସେମାନେ ଜାଣିପାରିବେ କୋଅପରେଟିଭ୍ ୱାର୍କର ଲାଭ କ'ଣ, କାମଟିକୁ ସେମାନେ ସକ୍ସେସଫୁଲି କରିପାରିବେ। ତ ଏଇଟା ରହିଛି ନେଚର୍ ଅଫ୍ ଏଜୁକେସନ୍। ଏଇସବୁ ଟାଇପ୍ର ଏଜୁକେସନ୍ ସ୍କୁଲରେ ପିଲାକୁ ଦେବା ନିହାତି ଭାବରେ ଜରୁରୀ ଏଇ ଏଜ୍ରେ। ତ ଏଇଟା ତ ରହିଲା ଆମର ନିଡ଼୍ସ ଆଣ୍ଡ ପ୍ରୋବ୍ଲେମ୍ ଆଣ୍ଡ ଚାଇଲ୍ଡହୁଡ଼୍ ଆଣ୍ଡ ଆଡୋଲେସେଣ୍ଟ ପିରିୟଡ଼। ତ ଭାବୁଛି ତୁମେ ବୁଝିପାରିଥିବ, ଗୋଟେ କନସେପ୍ଟ ତୁମ ଭିତରେ ଆସିଯାଇଥିବ, ଏଥିରେ ଏତେ କ୍ୱେଶ୍ଚନ୍ ଆସେନି, ବାରମ୍ବାର କହୁଛି, କିନ୍ତୁ ତୁମର ଆଇଡ଼ିଆ ଥିବା ଦରକାର କ'ଣ ସବୁ ପ୍ରୋବ୍ଲେମ୍ ଆସେ, କେମିତି ପ୍ରକାର ଆମେ ଡିଲ୍ କରିବା, ଏସବୁ ଉପରେ ଆଇଡ଼ିଆ ନିହାତି ଭାବରେ ଜରୁରୀ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ କମେଣ୍ଟ ସେୟାର ନିହାତି ଭାବରେ କରିବ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ଇଜିଲି ପହଞ୍ଚିଯିବ। ଥ୍ୟାଙ୍କ ୟୁ।